ତୁମେ ଗଲା ପରେ ବାପ କାନ୍ଦୁଛି ଏ ଦେଶ। ଏଠି ନାହିଁ ନିଷ୍ଠା, ନାହିଁ ବିନମ୍ର ବ୍ରତ। ମନେ ପଡ଼େ ଆଜି ସେଦିନର କଥା। ସତ୍ୟ ଅହିଂସା ଅସ୍ତେୟର ବାର୍ତ୍ତା। ଅପବ୍ୟବହାର ହୁଏ ସେ ମନ୍ତ୍ରର। ଏଠି ହିଂସାର ଛୁଟିଛି ସୁଅ। ମଣିଷ ପଣିଆ ହଜିଲାଣି ଏଠି। ସତ୍ୟର ନାହିଁ ସ୍ଥାନ। ତୁମ ରାମ ରାଜ୍ୟେ ଚାଲେ ରାବଣ ରାଜୁତି। ଏଠି ଗରିବ ଅସ୍ତିତ୍ୱହୀନ। ଧର୍ମ ନାଁରେ ଏଠି ରକତ ଝରେ। ସତ୍ୟର ବାଟକୁ ଏ ମଣିଷ ଡରେ। ଆଜି ଅନ୍ଧକାର ଏ ଦେଶ ତୁମର। ଏଠି ତିରଙ୍ଗା ଝରାଏ ଲୁହ। ତୁମେ କାହିଁ ଗଲ ଗାନ୍ଧୀ, କାହିଁ ଗଲ? ତୁମେ ପୁଣି ଥରେ ଜନ୍ମ ନିଅ। ତୁମ সোনাର ଦେଶକୁ ମୁକ୍ତି ଦିଅ। ତୁମେ ପୁଣି ଥରେ ଜନ୍ମ ନିଅ। ତୁମ সোନାର ଦେଶକୁ ମୁକ୍ତି ଦିଅ।